ମିଶା ହବ ଟିକେ ବର୍ତ୍ତମାନ ଇଏ ହେଉଛି ଆମେ ବର୍ତ୍ତମାନ ଲସି ଦୋକାନ ଆସିକି ପହଞ୍ଚିଗଲୁ ତୁଳିଶପୁର ବେଲ ପଣା ବି ହେଉଛି ଲସି ଆମର ମଧ୍ୟ ର ମେଟେରିଆଲଟା ନା ମୁନା ଯାଇକି ସେକରେ ଠିଆ ହେଇପଡ଼ିଲେଣି ଆଗୁଆ ଏଇଟା କ'ଣଟେ ଭାଇ କେମିତି ଲାଗୁଛି ଏକ ନମ୍ବର ଖୋର୍ଦ୍ଧା ଏରିଆରେ ଭିତରେ କୌଣସି ଏମିତି ଜାଗାରେ ଲସି ପାଇବେ ଫେମସ୍ ଲସି ଆମର ତୁଳିଶପୁର ଜେଲିଟା ଗୋଟେ ନୂଆ ଫ୍ଲେଭର ସେଇଟା ଚାଖିକି ତ କେମିତି ଲାଗୁଛି